ପଦାରେ ପଡ଼ିଗଲା ଆର୍ଜି କର ମେଡିକାଲର ସତ। ସିସିଟିଭି ଭିଡିଓରୁ ଅନେକ କିଛି ଫୁଟେଜ ଗାୟବ। ସିବିଆଇକୁ ଭୁତେଇବାକୁ ରାତାରାତି ସେମିନାର ହଲ୍ରେ କନଷ୍ଟ୍ରକ୍ସନ କାମ ଚାଲୁ। ସେଦିନର ଅନେକ ପ୍ରତ୍ୟକ୍ଷଦର୍ଶୀଙ୍କ ମିଳୁନି ପତ୍ତା। ସେପଟେ ଦୁଷ୍କର୍ମକାରୀ ସଞ୍ଜୟ ଠାରୁ ସିବିଆଇ ସତ ଓଗାଳିବାକୁ ନୂଆ ନୂଆ ବାଟ ଆପଣଉଥିବା ବେଳେ ଏପଟେ ସିବିଆଇକୁ ଭୁତେଇବାକୁ କ୍ରାଇମ୍ ସ୍ପଟରେ ଚାଲିଛି ନୂଆ ନୂଆ କାଣ୍ଡ। ସିବିଆଇକୁ କୋଲକାତା ପୋଲିସ ହସ୍ତାନ୍ତର କରିଥିବା ସିସିଟିଭି ଫୁଟେଜ ଭିତରୁ ଅନେକ କିଛି ଫୁଟେଜ ଗାୟବ ଅଛି ବୋଲି ଜଣାପଡ଼ିଛି, ଯାହାକୁ ନେଇ ଅଧିକରୁ ଅଧିକ ସନ୍ଦେହ ଘନଉଛି। ଖାଲି ସେତିକି ନୁହେଁ, ବିନା ନୋଟିସ୍ରେ ଆର୍ଜି କର ହସ୍ପିଟାଲର କ୍ରାଇମ୍ ସ୍ପଟ ସେମିନାର ହଲ୍ ସହ ଏହାର ନିକଟବର୍ତ୍ତୀ ଇଲାକାରେ ମଧ୍ୟ କନଷ୍ଟ୍ରକ୍ସନ କାମ ଚାଲୁ ହୋଇଯାଇଛି। ତେବେ କାହା ନିର୍ଦ୍ଦେଶରେ ଏମିତି କାଣ୍ଡ କାରନାମା ହେଉଛି ଓ କାହିଁକି ତଦନ୍ତରେ ସିବିଆଇକୁ ବାରମ୍ବାର ଭୂଆଁ ବୁଲାଯାଉଛି ବୋଲି ପ୍ରଶ୍ନ ଉଠୁଛି। ଆଉ ମଧ୍ୟ ଅଗଷ୍ଟ 9ରେ ମହିଳା ଡାକ୍ତରଙ୍କୁ ଅପ୍ରତ୍ୟାଶିତ ଭାବରେ ଦେଖିଥିବା ଅନେକ ସାକ୍ଷୀମାନଙ୍କର କୌଣସି ପତ୍ତା ମିଳୁନି ବୋଲି ଶୁଣାଯାଉଛି। ତେବେ କାହା ଭୟରେ ସେମାନେ ଲୁଚି ରହିଛନ୍ତି ନା ସେମାନଙ୍କୁ ନିଖୋଜ କରାଯାଉଛି, ତାହା ଏବେ ଯାଏ ସ୍ପଷ୍ଟ ହୋଇନି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାର ନ୍ୟାୟ ପାଇଁ ପୁରା କୋଲକାତା ଏନେଇ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ମମତା ସରକାର ନିର୍ଦ୍ଦେଶରେ ଆନ୍ଦୋଳନକାରୀଙ୍କ ଉପରକୁ ଲାଠି ମାଡ଼ କରାଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଖୋଲାଖୋଲି ଅବମାନନା କରୁଛନ୍ତି ମମତା ବୋଲି କୋଲକାତା ଛାତ୍ର ସଂସଦ ସହ ବିଜେପି ମଧ୍ୟ ଏହାର ତୀବ୍ର ବିରୋଧ କରିଛି। ସୁପ୍ରିମକୋର୍ଟ ଦେଇଥିବା ରାୟରେ କହିଥିଲେ ଯେ ସରକାର ଆନ୍ଦୋଳନକାରୀଙ୍କ ଉପରେ ସରକାରୀ କ୍ଷମତା ପ୍ରଦର୍ଶନ କରିପାରିବେ ନାହିଁ। ମାତ୍ର ମମତାଙ୍କ ନିର୍ଦ୍ଦେଶରେ ପୋଲିସ ଆନ୍ଦୋଳନରତ ଛାତ୍ରଛାତ୍ରୀ ତଥା ସାଧାରଣ ଜନତାଙ୍କୁ ପାଣି ସ୍ପ୍ରେ ଓ ଲାଠି ଚାର୍ଜ କରିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆହୁରି ମଧ୍ୟ ସେପଟେ ଲଗାଣ ବର୍ଷାରେ ଆନ୍ଦୋଳନକାରୀମାନେ ରାଜରାସ୍ତାରେ ବସି ଆନ୍ଦୋଳନ କରୁଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କର ସେ ପ୍ରତି ଟିକେ ବି ଭୃକ୍ଷେପ ନାହିଁ। କର୍ମୀଙ୍କୁ ଧରି ମମତା ପାର୍ଟି ଫାଉଣ୍ଡେସନ ଡେ ପାଳୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।